প্রথম সামুয়েল অধ্যায় 12। অনন্তর সামুয়েল সমস্ত ইস্রায়েলঙ্কু কহিলে, দেখ, তুমিমানে মতে যাহা যাহা কহিল মুঁ তুমিমানকর সেই রব শুণিলি ও তুমিমানক উপরে একজনকু রাজা কলি। আউ এবে দেখ, রাজা তুমিমানক সম্মুখে গমনাগমন করুছন্তি, পুনি মুঁ বৃদ্ধ ও পক্ককেশ হইছি। আউ দেখ, মোর পুত্রমানে তুমিমানক সঙ্গে অছন্তি, পুনি মুঁ যৌবনা কালাবধি আজি পর্যন্ত তুমিমানক সম্মুখে গমনাগমন করিছি। দেখ, মুঁ এঠারে অছি, সদাপ্রভুঙ্ক সম্মুখে ও তাহাঙ্ক অভিষিক্তঙ্ক সম্মুখে মোহর বিরুদ্ধে সাক্ষ্য দিও। মুঁ কাহার গোরু নেইছি, অবা মুঁ কাহার গধ নেইছি, অবা মুঁ কাহার অন্যায় করিয়াছি, মুঁ কাহা প্রতি উপদ্রব করিয়াছি, কেবা মুঁ আপনা চক্ষুকু অন্ধ করিয়া পাই কাহা হস্তরু লাঞ্চ নেইছি, মুঁ তুম্ভমানকু তাহা ফেরাই দেবি। তেনে সেমানে কহিলে, তুম্ভে আম্ভমানকর অন্যায় করিনাও কি আম্ভমানক প্রতি উপদ্রব করিনাও, কেবা তুম্ভে কৌণসি লোক হস্তরু কিছু নেই নাও। তেণু সে সেমানকু কহিলে, তুমিমানে মোহর হস্তরে কৌণসি দ্রব্য পাইল নাই, এথিরে আজি সদাপ্রভু তোমানক বিরুদ্ধে সাক্ষী অছন্তি ও তাহাঙ্কর অভিষিক্ত ব্যক্তি সাক্ষী অছন্তি। তহিরে সেমানে কহিলে, সাক্ষী অছন্তি। তহু সামুয়েল লোকমানকু কহিলে, সেই সদাপ্রভু মূসাঙ্কু ও হারণঙ্কু নিযুক্ত করিথিলে ও তুহমানঙ্কর পূর্বপুরুষমানঙ্কু মিশ্র দেশরু বাহার করি আনিথিলে, এহেতু তুহেমানে এ ক্ষণে ছিড়া হুও, তুহমানঙ্ক প্রতি ও তুহমানঙ্ক পূর্বপুরুষগণ প্রতি সদাপ্রভুঙ্কর কৃত সমস্ত ধর্মকর্ম বিষয় মুঁ সদাপ্রভুঙ্ক সম্মুখে তুহমানঙ্ক সহিত বিবেচনা করিবি। যাকুব মিশরকু আসিলা উত্তরে যেতবে তুহমানঙ্কর পূর্বপুরুষমানে সদাপ্রভুঙ্ক নিকটরে ক্রন্দন কলে, সেতবে সদাপ্রভু মোসাঙ্কু ও হারণকু পঠাইলে। তহিঁরে সেমানে মিশররু তুম্ভমানঙ্କ পূর্বপুরুষগণକୁ ବାହାର କରି ଆଣିଲେ ଓ ଏହି ସ୍ଥାନରେ ସେମାନଙ୍କୁ ବାସ କରାଇଲେ। ମାତ୍ର ସେମାନେ ସଦାପ୍ରଭୁ ଆପଣାମାନଙ୍କ ପରମେଶ୍ୱରଙ୍କୁ ପାର୍ଶ୍ୱରନ୍ତେ ସେ ହାତସୋରର ସେନାପତି ସିସରାର ହସ୍ତରେ ଓ ପଲେଷ୍ଟିୟମାନଙ୍କ ହସ୍ତରେ ଓ ମୋଆବର ରାଜା ହସ୍ତରେ ସେମାନଙ୍କୁ ବିକ୍ରୟ କଲେ ଓ ସେମାନେ ସେମାନଙ୍କ ସହିତ ଯୁଦ୍ଧ କଲେ। ସେତେବେଳେ ସେମାନେ ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କରି କହିଲେ, ଆମ୍ଭେମାନେ ପାପ କରିଅଛୁ, ଯେହେତୁ ଆମ୍ଭେମାନେ ସଦାପ୍ରଭୁଙ୍କୁ ତ୍ୟାଗ କରି ବାଲ ଦେବଗଣର ଓ ଅଷ୍ଟରଥ ଦେବୀଗଣର ପୂଜା କରିଅଛୁ। ମାତ୍ର ଏବେ ଆମ୍ଭମାନଙ୍କ ଶତ୍ରୁଗଣ ହସ୍ତରୁ ଆମ୍ଭମାନଙ୍କୁ ରକ୍ଷା କର, ତହିଁରେ ଆମ୍ଭେମାନେ ତୁମ୍ଭର ସେବା କରିବା। ଅନନ୍ତର ସଦାପ୍ରଭୁ ଜିରୁବାବଲ ଓ ବଦାନକୁ ଓ ଜିପ୍ତହକୁ ଓ ସାମୁଏଲକୁ ପଠାଇ ତୁମମାନଙ୍କ ଚତୁର୍ଦ୍ଦିଗ ସ୍ଥିତ ଶତ୍ରୁମାନଙ୍କ ହସ୍ତରୁ ତୁମମାନଙ୍କୁ ରକ୍ଷା କଲେ, ତହିଁରେ ତୁମେମାନେ ନିର୍ଭୟରେ ବାସ କଲ। ଏଥିଉତ୍ତରେ ଯେତେବେଳେ ତୁମେମାନେ ଦେଖିଲ ଯେ ଅମନ ସନ୍ତାନଗଣର ରାଜା ନାହସ ତୁମମାନଙ୍କ ପ୍ରତିକୂଳରେ ବାହାର ହୋଇ ଆସୁଅଛି, ସେତେବେଳେ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ତୁମମାନଙ୍କ ରାଜା ଥିଲେ ହେଁ ତୁମେମାନେ ମୋତେ କହିଲ ନାହିଁ, ମାତ୍ର ଜଣେ ରାଜା ଆମମାନଙ୍କ ଉପରେ ରାଜତ୍ୱ କରିବ, ଯେହେତୁ ତୁମେମାନେ ଯାହାକୁ ମନୋନୀତ କଲ ଓ ତୁମେମାନେ ଯାହା ପାଇଁ ପ୍ରାର୍ଥନା କଲ ତୁମମାନଙ୍କର ସେହି ରାଜାଙ୍କୁ ଏବେ ଦେଖ। ଦେଖ, ସଦାପ୍ରଭୁ ତୁମମାନଙ୍କ ଉପରେ ଏକ ରାଜା ନିଯୁକ୍ତ କଲେ, ଯେବେ ତୁମେମାନେ ସଦାପ୍ରଭୁଙ୍କୁ ଭୟ କରିବ ଓ ତାହାଙ୍କର ସେବା କରିବ ଓ ତାହାଙ୍କ ରବ ଶୁଣିବ ଓ ସଦାପ୍ରଭୁଙ୍କ ଆଜ୍ଞାର ବିଦ୍ରୋହାଚରଣ ନ କରିବ, ପୁଣି ତୁମେମାନେ ଓ ମଧ୍ୟ ତୁମମାନଙ୍କ ଉପରେ କର୍ତ୍ତୃତ୍ୱକାରୀ ରାଜା ଉଭୟ ଯେବେ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କ ଅନୁବର୍ତ୍ତୀ ହେବ ତେବେ ଭଲ, ମାତ୍ର ଯେବେ ତୁମେମାନେ ସଦାପ୍ରଭୁଙ୍କ ରବ ନ ଶୁଣିବ ଓ ସଦାପ୍ରଭୁଙ୍କ ଆଜ୍ଞାର ବିଦ୍ରୋହାଚରଣ କରିବ ତେବେ ସଦାପ୍ରଭୁଙ୍କ ହସ୍ତ ଯେପରି ତୁମମାନଙ୍କ ପୂର୍ବପୁରୁଷଗଣର ପ୍ରତିକୂଳରେ ଥିଲା ସେପରି ତୁମମାନଙ୍କ ପ୍ରତିକୂଳରେ ହେବ। ଏହେତୁ ଏବେ ତୁମେମାନେ ଛିଡ଼ା ହୁଅ ଓ ସଦାପ୍ରଭୁ ତୁମମାନଙ୍କ ସାକ୍ଷାତରେ ଯେଉଁ ମହତ୍ କର୍ମ କରିବେ ତାହା ଦେଖ। ଆଜିକି ଗହମ କାଟିବା ସମୟ ନୁହେଁ, ସଦାପ୍ରଭୁ ଯେପରି ମେଘ ଗର୍ଜନ ଓ ବୃଷ୍ଟି ପଠାଇବେ ଏଥିପାଇଁ ମୁଁ ତାହାଙ୍କୁ ଡାକିବି। ତହିଁରେ ତୁମେମାନେ ଆପଣମାନଙ୍କ ପାଇଁ ରାଜା ମାଗି ସଦାପ୍ରଭୁଙ୍କ ଦୃଷ୍ଟିରେ ଯେଉଁ ମନ୍ଦତା କରିଅଛ ତାହା ଯେ ବଡ଼, ଏହା ତୁମେମାନେ ଜାଣିବ ଓ ଦେଖିବ। ଏଥିରେ ସାମୁଏଲ ସଦାପ୍ରଭୁଙ୍କୁ ଡାକିଲେ, ପୁଣି ସଦାପ୍ରଭୁ ସେହିଦିନ ମେଘ ଗର୍ଜନ ଓ ବୃଷ୍ଟି ପଠାଇଲେ। ତହିଁରେ ସମସ୍ତ ଲୋକ ସଦାପ୍ରଭୁଙ୍କୁ ଓ ସାମୁଏଲକୁ ଅତ୍ୟନ୍ତ ଭୟ କଲେ। ପୁଣି ସମସ୍ତ ଲୋକ ସାମୁଏଲକୁ କହିଲେ, ଆମ୍ଭେମାନେ ଯେପରି ନ ମରୁ ଏଥିପାଇଁ ତୁମ୍ଭେ ଆପଣା ଦାସମାନଙ୍କ ନିମନ୍ତେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କର, କାରଣ ଆମ୍ଭେମାନେ ଆପଣାମାନଙ୍କର ସବୁ ପାପ ଉପରେ ଆପଣାମାନଙ୍କ ପାଇଁ ରାଜା ମାଗି ମନ୍ଦତା ବୃଦ୍ଧି କରିଅଛୁ। ଏଥିରେ ସାମୁଏଲ ଲୋକମାନଙ୍କୁ କହିଲେ, ଭୟ ନ କର, ତୁମେମାନେ ଏହି ସମସ୍ତ ମନ୍ଦତା କରିଅଛ ପ୍ରମାଣ, ତ
ତଥାପି ସଦାପ୍ରଭୁଙ୍କ ପଶ୍ଚାତଗମନରୁ ବିମୁଖ ନ ହୁଅ, ମାତ୍ର ଆପଣମାନଙ୍କ ସମସ୍ତ ଅନ୍ତଃକରଣ ସହିତ ସଦାପ୍ରଭୁଙ୍କର ସେବା କର, ପୁଣି ତୁମେମାନେ ବିପଦଗାମୀ ନ ହୁଅ। ଯଦି ହୁଅ ତେବେ ତୁମେମାନେ ଅବସ୍ତୁ ସକଳର ଅନୁଗାମୀ ହେବ। ସେମାନେ ଉପକାର କି ରକ୍ଷା କରିବାକୁ ଅସମର୍ଥ, ଯେହେତୁ ସେମାନେ ଅବସ୍ତୁ। ସଦାପ୍ରଭୁ ଆପଣା ମହାନାମ ସକାଶୁ ଆପଣା ଲୋକମାନଙ୍କୁ ତ୍ୟାଗ କରିବେ ନାହିଁ, କାରଣ ତୁମମାନଙ୍କୁ ଆପଣା ଲୋକ କରିବା ପାଇଁ ସଦାପ୍ରଭୁ ସନ୍ତୁଷ୍ଟ ହୋଇଅଛନ୍ତି। ଆହୁରି ମୁଁ ଯେ ତୁମମାନଙ୍କ ନିମନ୍ତେ ପ୍ରାର୍ଥନା କରିବାରୁ ନିବୃତ୍ତ ହୋଇ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିବି, ଏହା ଦୂରେ ଥାଉ। ମାତ୍ର ମୁଁ ତୁମମାନଙ୍କୁ ଉତ୍ତମ ଓ ସରଳ ପଥ ବିଷୟ ଶିକ୍ଷା କରାଇବି। କେବଳ ସଦାପ୍ରଭୁଙ୍କୁ ଭୟ କର, ପୁଣି ସତ୍ୟ ରୂପେ ସମସ୍ତ ଅନ୍ତଃକରଣ ସହିତ ତାହାଙ୍କର ସେବା କର, କାରଣ ଦେଖ ସେ ତୁମମାନଙ୍କ ନିମନ୍ତେ କିପରି ମହତ୍ କର୍ମମାନ କରିଅଛନ୍ତି। ମାତ୍ର ଯେବେ ତୁମେମାନେ ନିତାନ୍ତ ମନ୍ଦ ଆଚରଣ କରିବ, ତେବେ ତୁମେମାନେ ଓ ତୁମଙ୍କ ରାଜା ଉଭୟ ବିନଷ୍ଟ ହେବ।